ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଉପସ୍ଥିତ ସହପାଠୀଗଣ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 26 ଜାନୁଆରୀ 2024 ଆମ ଦେଶର 75ତମ ସାଧାରଣତନ୍ତ୍ର ଦିବସ। ଅଗଷ୍ଟ 15 ତାରିଖ 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏକଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମ ଦେଶକୁ ସୁଚାରୁ ରୂପେ ଚଳାଇବା ପାଇଁ ଆମ ପାଖରେ କୌଣସି ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧିକାରରେ ଏକ ଟିମ୍ ଦେଶର ସମ୍ବିଧାନ ଲେଖିବା କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ସେହି ମହାନ ଅବଦାନରେ 2 ବର୍ଷ 11 ମାସ 18 ଦିନରେ ସମ୍ବିଧାନ ଲେଖା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଶେଷରେ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ଲେଖା ଶେଷ ହୋଇଥିଲା। କିନ୍ତୁ ଆମର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱୀକୃତ ହୋଇଥିଲା। ସେହି ଦିନରୁ ଆମେ ଜାନୁଆରୀ 26କୁ ସାଧାରଣତନ୍ତ୍ର ରୂପେ ପାଳନ କରି ଆସିଛୁ। ଗଣ ଅର୍ଥ ଲୋକତନ୍ତ୍ର ତଥା ଶାସନ। ସେହି ଦିନଠୁ ଆମ ଦେଶ ଭାରତକୁ ଆମେ ସର୍ବନିରପେକ୍ଷ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଜାଣି ଆସୁଛନ୍ତି। ଆଜି ଆମେ ଶପଥ ନେବା ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। Like, share and subscribe the channel.